ନମସ୍କାର। ଆଜି ଆପଣମାନଙ୍କ ପାଇଁ ଆଣିଛି ଗୋଟେ କବିତା। ଅନ୍ଧାର ଆଉ ଆଲୁଅ ମଧ୍ୟରେ ଛନ୍ଦି ହୋଇ ପଡିଛି ଆମ ସମ୍ପର୍କ। ସେ ସମ୍ପର୍କକୁ ନେଇ ଆଜିର ମୋର କବିତା ରୁଗ୍ଣ ଆଲୁଅ। ଏଠି କେହି କାହାକୁ ଚିହ୍ନନ୍ତି ନାହିଁ। ଏଠି କେହି କାହାକୁ ଚିହ୍ନନ୍ତି ନାହିଁ। ଏଣୁ ଫୁଲାରୁଷା ମୂଲ୍ୟହୀନ। ସମ୍ପର୍କର ଆଲୁଅ ଦପ୍ ଦପ୍ ଜଳୁଛି ସତ। ସମ୍ପର୍କର ଆଲୁଅ ଦପ୍ ଦପ୍ ଜଳୁଛି ସତ। ହେଲେ ତାର ରୋଗିଣା ଆଲୋକ କାହାକୁ କିଛି ସ୍ପଷ୍ଟ ଦେଖାଯାଏ। ବସ୍ ପ୍ରତ୍ୟାଶା କେବଳ ଦୁଃଖ ଆଉ ଯନ୍ତ୍ରଣା। ସବୁଠି ଚାଲିଛି କେବଳ ସମ୍ପର୍କର ଘୋଘାଟ। ସବୁଠି ଚାଲିଛି କେବଳ ସମ୍ପର୍କର ଘୋଘାଟ। ଏକ ପତଳା କାଗଜରେ ଲେଖା ହୋଇଛି ସମ୍ପର୍କର ଦସ୍ତାବେଜ। ତା ରସହୀନ ଅଥଚ ରଙ୍ଗୀନ। ବାସହୀନ ଅଥଚ ମୋହିତ। ଏକ ପ୍ରଲେପ ମାତ୍ର। ମାଟିକୁ କାନ୍ଥରେ ଲିପି ହୁଏ ପ୍ରତିବର୍ଷ ଦୁହାକୁ ଦୁହା। ଶରୀର ମାଟି ବୋଲି ତ ମଣିଷ ମାଟିରେ ମିଶେ। ଶରୀର ମାଟି ବୋଲି ତ ମଣିଷ ମାଟିରେ ମିଶେ। ନିଆଁରେ ପୋଡ଼ି କିମ୍ବା କବରରେ ହାଟ ସଉଦା ସରିଛି ଯଦି ତାହେଲେ ପ୍ରତ୍ୟାବର୍ତ୍ତନ ପାଇଁ ସମସ୍ୟା ନାହିଁ। ହାଟ ସଉଦା ସରିଛି ଯଦି ତାହେଲେ ପ୍ରତ୍ୟାବର୍ତ୍ତନର ସମସ୍ୟା ନାହିଁ। ବିଚାର ପାପ ପୁଣ୍ୟର କରୁଛି କିଏ? ଟଙ୍କା ଯଶ ମୋହ ମାୟା ଲୋଭରେ ବିବଶ ହେବା ମଧ୍ୟ ଏକ କଳା। ରୋଗିଣା ଆଲୋକରେ ହୁଏତ ଏଠି ସମ୍ପର୍କ ତିଳ ତିଳ ହୁଏ। ରୋଗିଣା ଆଲୋକରେ ହୁଏତ ଏଠି ସମ୍ପର୍କ ତିଳ ତିଳ ହୁଏ। ତରଳିବାକୁ ମହମବତୀ ବା କେତେ ସମୟ ନେବ? ତରଳିବାକୁ ମହମବତୀ ବା କେତେ ସମୟ ନେବ? ତା ଅବଶିଷ୍ଟାଂଶ ସେ ପୁଣି ଥରେ ଆକାର ନେଇ ଛନ୍ଦି ହୋଇ ଧୂଆଁର ବଳୟ ମଧ୍ୟରେ ପୁଣି ଥରେ ଅଣ୍ଡାଳିବ।